पश्चिम ओडिशारे विपर्यस्त होइपड़िछि स्वास्थ्य सेवा। बिमसारर ओपीडी दीर्घ दिन हेला बन्द पड़िछि, फळरे रोगी माने चिकित्सा पाइबारु वंचित होउछन्ति। एभळी घडीसंधि मुहूर्तरे जिल्लारु बाहर जिल्लाकु पठा जाउछि डाक्टर। अन्य साधारण रोग हेले मध्य डाक्टर अभावरु चिकित्सा मिळुनि। अण कोविड रोगी नाई नथिबा समस्यार सम्मुखीन होउछन्ति। एहार प्रतिवादरे आजि विधायक जयनारायण मिश्रंक नेतृत्वरे एक टीम जिल्लापालंकु भेटिबाकु जाइथिले। मात्र दुर्भाग्यर विषय लोक प्रतिनिधिंक स्वरकु मध्य चापी देबाकु उद्यम करा जाइथिला। फेरा देबाकु गलाबेले विधायकंकु अधारे अटकाइथिला पुलिस, जहाकु नै असंतोष देखा दैछि। आमे बाध्य होइछु आज जेतेबेले स्वास्थ्य सेवा संपूर्ण चरम विपर्यस्त अवस्था रे पहुँचिछि, कोन करिवे साधारण जनता? आपण देखुछन नाली सफा होछि, କୌଣସି ଜାଗାରେ ସେନିଟେସନ୍ ହେଉଛି? ସମ୍ବଲପୁର ଜାଗାରେ ଗୋଟେ ଜାଗା କୁହନ୍ତୁ ଯେଉଁ ଜାଗାରେ ସେନିଟେସନ୍ କାମ ହେଉଛି। କଲେକ୍ଟରକୁ ତିନି ଥର ଆମେ ଆସିକରି ଭେଟିଲୁ, ଜିଲ୍ଲା ପ୍ରଶାସନକୁ କହିଲୁଣି ଏସବୁ କାମ ହେଉନାହିଁ ବୋଲି, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ ଶୋଇଛି। ସରକାରଙ୍କର ଅବ୍ୟବସ୍ଥାକୁ ନେଇକିନା ଯେଉଁ ପ୍ରକାର ସମସ୍ୟା ଦେଖାଯାଇଛି, ଆଜି ସେହି ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ଭାବରେ ଦେଇ ଆଗାମୀ ଦିନରେ ଯଦି ବ୍ୟବସ୍ଥା ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ସ୍ତରରେ ବି ଏ ପ୍ରକାର ଦାବିପତ୍ରର ବ୍ୟବସ୍ଥା କରିବୁ। ବୁର୍ଲା ଭୀମସାର ବନ୍ଦ ପଡ଼ିଛି, ସମ୍ବଲପୁର ମେଡିକାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି, ଫଳରେ ସାଧାରଣ ରୋଗ ହେଲେ ମଧ୍ୟ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛି। ଜିଲ୍ଲାରେ ସ୍ୱାବ୍ ଟେଷ୍ଟିଂ ସଂଖ୍ୟା ବଢ଼ୁନି, ପଜିଟିଭ ବାହାରୁଥିବା ଅଞ୍ଚଳକୁ ସାନିଟାଇଜ୍ କରାଯାଉନି। ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ବିରୋଧ କରିଛି ବିଜେପି ଟିମ୍। ତାଙ୍କର ତ ଏବେ ଆମେ ଯାହା ଅନୁମାନ କରୁଛୁ ତାହେଲେ ଗୋଟେ ନିଜର ଜିଲ୍ଲାକୁ ତାଙ୍କର ବେଶୀ, ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାର ଡାକ୍ତରମାନଙ୍କୁ ବି ବଦଳିକି ନେଇଯାଉଛୁ ସେ ଜିଲ୍ଲାକୁ। ଏମିତି ତ ସବୁ ତାହେଲେ ପିଏସ୍ସି ସିଏସ୍ସିରେ ବି ଡାକ୍ତର ଅଭାବ ଥିଲେ, ତ ସେଠୁ ବି ଡକ୍ଟର ନେଇଯିବାଟା କେତେ ଯୁକ୍ତିଯୁକ୍ତ କଥା। ତେଣୁ ପଶ୍ଚିମ ଓଡ଼ିଶା ପ୍ରତି ଏ ସରକାରର କିଭଳି ମନୋଭାବ ତା ଆମେ ଜାଣିବାକୁ ଚାହୁଁଛୁ, ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା ଆମେ କମ୍ସେ କମ୍ ବରଦାସ୍ତ କରିବୁ ନାହିଁ। କୋଭିଡ୍ର ଆଳ ନେଇକି ସରକାର ପଶ୍ଚିମ ଓଡ଼ିଶାକୁ ଚରମ ଅବହେଳା କରିଛି, ଲଜ୍ଜା ଲାଗିବା କଥା। ଏଠୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ଲଜ୍ଜା ଅଛି ତାହେଲେ ଛାଡ଼ି ଦିଅନ୍ତୁ ଏ ସ୍ୱାସ୍ଥ୍ୟମନ୍ତ୍ରୀ ପଦ। କୋଭିଡ୍ର ଆଳ ନେଇକି ସରକାର ଚୁପଚାପ ବସିପାରିବେ ନାହିଁ, ଯେଉଁଭଳି ଭାବରେ ଚରମ ଅବହେଳା କରିଛନ୍ତି ପଶ୍ଚିମ ଓଡ଼ିଶାକୁ, ଏ ସ୍ୱାଭିମାନୀ ଲୋକ ତାର ଉଚିତ ଜବାବ ଦେବେ। ପଶ୍ଚିମ ଓଡ଼ିଶାକୁ ଅଣଦେଖା, ବ୍ୟାହତ ହୋଇଛି ରୋଗୀ ସେବା। କଣ୍ଟେନମେଣ୍ଟ ଜୋନ୍ରେ ରୋଗୀମାନଙ୍କୁ ଉପଯୁକ୍ତ ସୁବିଧା ମିଳୁନି। କୋଭିଡ୍ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛି ବିଜେପି। ଜିଲ୍ଲାରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ଠିକ୍ କରିବାକୁ ବିଜେପି ପକ୍ଷରୁ ପ୍ରଶାସନ ନିକଟରେ ଦାବି ହୋଇଛି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଦ ଆର୍ଗସ୍ ଡଟ୍ ଇନ୍।